ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସିମ୍ପଲ୍ ପ୍ୟାକ୍ ନେଇକି ଆସିଛି। ଯଦି ଆପଣଙ୍କର ମୁହଁରେ ବହୁତ ପିମ୍ପଲ୍ ବାହାରୁଛି କିମ୍ବା ଫେସ୍ ସାରା ଯଦି ଆପଣଙ୍କର ପିମ୍ପଲ୍ସର କିଛି ମାର୍କସ୍ ଅଛି, ନହେଲେ ଆପଣଙ୍କ ଫେସ୍ରେ ଯଦି କୌଣସି ପ୍ରକାର କଳା ଦାଗ ଅଛି, ତାହେଲେ ଆପଣ ଯଦି ଏଇ ପ୍ୟାକ୍କୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତାହେଲେ ସେଇଟା ଆପଣଙ୍କ ଫେସ୍କୁ ପୁରା କ୍ଲିଅର କରିବ ଏବଂ ଗ୍ଲୋଇଂ ମଧ୍ୟ କରିବ ଏବଂ ଆପଣଙ୍କ ଫେସ୍ରେ ଯେଉଁ ସବୁ କଳା ଦାଗ ଥିବ ତାକୁ ପୁରା ଭଲ ମଧ୍ୟ କରିବ। ହଳଦୀ ଆମ ଫେସ୍ ପାଇଁ ବହୁତ ଭଲ ହେଇଥାଏ। ହଳଦୀ ଆମ ଫେସ୍ରେ ଥିବା ସବୁ ପ୍ରକାର ବ୍ୟାକ୍ଟେରିଆକୁ ମାରିଥାଏ, ଯାହାଫଳରେ ଆମ ଫେସ୍ରେ ଆଉ ପିମ୍ପଲ୍ସ ହୁଏନି ଏବଂ ଆମ ଫେସ୍ରେ ଯେଉଁ ସବୁ କଳା ଦାଗ ଥାଏ ସେସବୁ ମଧ୍ୟ ପୁରା ଭଲ ହେଇଯାଇଥାଏ। ଏଇ ପ୍ୟାକ୍ରେ ମୁଁ ଯେଉଁ ସବୁ ଜିନିଷ ବ୍ୟବହାର କରିଛି, ସେସବୁ ଜିନିଷ ଆପଣଙ୍କ ଘରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ସେ ପ୍ୟାକ୍କୁ ତିଆରି କରିବା ଏବଂ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି ସେଟାକୁ ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମେ ଆମେ ଅଳ୍ପ ଟିକେ ହଳଦୀ ନେବା। ମୁଁ ଏଠି ବହୁତ କମ୍ ହଳଦୀ ନେଇଛି, ଆପଣ ବି ବହୁତ କମ୍ ନେବେ। ଏତିକି ହଳଦୀ ଆମ ଫେସ୍କୁ ହେଇଯିବ, ସେଥିଲାଗି ଆମେ ବେଶୀ ହଳଦୀ ନେବାନି। ତାପରେ ଆମକୁ ଆଲୋଭେରା ଜେଲ୍ ଦରକାର। ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ବ୍ୟବହାର କରିଛି, ଆପଣ ଯେକୌଣସି ବ୍ରାଣ୍ଡର ବ୍ୟବହାର କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ ଏବଂ ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଅଛି, ତାହେଲେ ଆପଣ ଡାଇରେକ୍ଟ ସେଥିରୁ ଜେଲ୍ ଆଣିକି ମଧ୍ୟ ଏଥିରେ ପକାଇକି ୟୁଜ୍ କରିପାରିବେ, ସେଇଟା ମଧ୍ୟ ବହୁତ ଭଲ ହେବ। ତ ମୁଁ ଏଠି ଗୋଟେ ଚାମଚରୁ ଟିକେ କମ୍ ଆଲୋଭେରା ଜେଲ୍ ନେଇଛି। ତ ଏବେ ଆମେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ହଳଦୀ ଆଲୋଭେରାରେ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏଇ ପ୍ୟାକ୍ଟି ମୋର ତିଆରି ହେଇଯାଇଛି। ଏଥିରେ ଆମେ ଆଉ କିଛି ବି ପକାଇବାନି, କାହିଁକିନା ଏଇଟା ବହୁତ ସିମ୍ପଲ୍ ପ୍ୟାକ୍ ଯେମିତି ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଏଇଟା ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ଯେତେବେଳେ ଏଇଟା ଆପଣ ନିଜେ ଟ୍ରାଏ କରିବେ, ତାର ରେଜଲ୍ଟ ଆପଣ ନିଜେ ଜାଣିପାରିବେ। ତ ଏବେ ମୁଁ ଏଇ ପ୍ୟାକ୍କୁ ମୋ ନିଜ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି। ଆପଣ ଠିକ୍ ଏଇଭଳି ହିଁ ଲଗେଇବେ। ମନେ ରଖିବେ, ଆପଣ ଯେତେବେଳେ ଏଇ ପ୍ୟାକ୍ଟି ବନେଇବେ, ଏଥିରେ ଅତ୍ୟଧିକ ହଳଦୀ ଦେବେନି, ନହେଲେ ଆପଣଙ୍କ ଫେସ୍ ପୁରା ହଳଦିଆ ହେଇଯିବ ଯେତେବେଳେ ଆପଣ ଏଇ ପ୍ୟାକ୍କୁ ଧୋଇ ସାରିବେ। ସେଥିଲାଗି ଆପଣ ବହୁତ କମ୍ ହଳଦୀ ୟୁଜ୍ କରିବେ। ହଳଦୀ ଆମ ସ୍କିନ୍କୁ ପୁରା ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ ଏବଂ ଆମ ସ୍କିନ୍ର କଲର୍କୁ ମଧ୍ୟ ଲାଇଟ୍ କରିଥାଏ। ହଳଦୀ ଆମ ସ୍କିନ୍ରେ ଥିବା ସବୁ ପ୍ରକାର ବ୍ୟାକ୍ଟେରିଆକୁ ମାରିଥାଏ, ଯାହାଫଳରେ ଆମ ଫେସ୍ରେ ଆଉ ପିମ୍ପଲ୍ ବାହାରେନି, ମାନେ ବ୍ରଣ ଆଉ ବିଲକୁଲ ବି ହୁଏନି ଏବଂ ଆମ ଫେସ୍ରେ ଯେଉଁ ସବୁ କଳା କଲର୍ର ଦାଗ ଥିବ କିମ୍ବା ଚିହ୍ନ ଥିବ ପିମ୍ପଲ୍ର, ସେସବୁକୁ ମଧ୍ୟ ପୁରା ଭଲ ଭାବରେ ମାରିଥାଏ, ସେସବୁ ମଧ୍ୟ ପୁରା ଭଲ ହେଇଯାଇଥାଏ। ଏବଂ ଆଲୋଭେରା ମଧ୍ୟ ବହୁତ ଭଲ ଆମ ସ୍କିନ୍ ପାଇଁ, ଏକଥା ଆପଣ ସମସ୍ତେ ଜାଣିଛନ୍ତି। ଆଲୋଭେରାରେ ବହୁତ ପ୍ରକାର ଭିଟାମିନ୍ସ ଅଛି, ଯେଉଁଟା ଆମ ସ୍କିନ୍ରେ ଥିବା ବ୍ରଣକୁ ଭଲ କରିଥାଏ ଏବଂ ଆଉ ବ୍ରଣ ହେବାକୁ ଦେଇନଥାଏ। ଏହି ପ୍ୟାକ୍କୁ ଆମେ ଆମ ସ୍କିନ୍ରେ 5 ମିନିଟ୍ରୁ ବେଶୀ ସମୟ ରଖିବାନି, ଆମେ 5 ମିନିଟ୍ ହିଁ ରଖିବା। 5 ମିନିଟ୍ ରଖିଲା ପରେ ଯେତେବେଳେ ଏଇଟା ପୁରା ଶୁଖିଯିବ, ମୁଁ ମୋ ଫେସ୍କୁ ପୁରା ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଅଳ୍ପ ଆଲୋଭେରା ଜେଲ୍ ନେବି ଏବଂ ମୋ ମୁହଁ ସାରା ଲଗେଇଦେବି। ଆପଣ ଯଦି ଚାହିଁବେ କିଛି ମଶ୍ଚରାଇଜର ବି ଲଗେଇ ପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।